ଜୟ ଜଗନ୍ନାଥ। ସୀମା ସ୍ୱାନୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଏମିତି ସବୁବେଳେ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଚିନ୍ତା କରୁଥାନ୍ତୁ। ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା ନେଇନି, ମୁଁ ଲଙ୍କା ପାଉଡ଼ର ପକାଇବି। ମସଲା ବାଟି ସାରିଲା ପରେ ଆମେ ଯିବା ତରକାରୀ କରିବା। ମୁଁ ଚୁଲିରେ ତରକାରୀ କରିବି, ଚୁଲି ଲଗାଇକି ତରକାରୀ କରିବି। ଚୁଲିରେ ତରକାରୀ କଲେ ବହୁତ ଭଲ ଟେଷ୍ଟ ହୁଏ। ତରକାରୀ ଆମ ଗାଁରେ ରହୁଛି, ଆମର ହିଁ ଚୁଲି ଲାଗିବ, ଚୁଲିରେ ସବୁ ରୋଷେଇ ହୁଏ। ଗ୍ୟାସ୍ କେତେବେଳେ କେମିତି ୟୁଜ୍ ହୁଏ। ଆପଣ ଦେଖନ୍ତୁ, ପରିବା ଅନୁସାରେ ହିଁ ଆପଣଙ୍କର ମସଲାର କ୍ୱାଣ୍ଟିଟି ନେବେ। ମୁଁ ଆମର ଦୁଇ ଲୋକ, ଆମେ କେବଳ ଶାଶୁ ବୋହୂ ଆମେ ରହୁଛୁ, ଆମର ଆଉ ସମସ୍ତେ ବାହାରେ ରହନ୍ତି। ତେଣୁକରି ମୁଁ କେବଳ ଅଳ୍ପ ଆଳୁ, ଅଳ୍ପ ପୋଇ, ଗୋଟେ ଖଣ୍ଡ ପୋଇ ନେଇଛି, ତ ସେଇ ହିସାବରେ ମସଲା ମୁଁ ସଜାଡ଼ିଛି। ଆପଣ ବି ଆପଣଙ୍କର ପରିବା ଅନୁସାରେ ମସଲା ହିଁ ନେବେ। ମସଲା ତ ଆପଣଙ୍କ ଆଇଡ଼ିଆ ଲଗାଇବେ। ଆପଣ ଯେହେତୁ ରୋଷେଇ କରୁଛନ୍ତି, ଆପଣ ସମସ୍ତଙ୍କର ଅଭ୍ୟାସ ହିଁ ଥିବ କେତିକି ମସଲାରେ କେତେ ପରିବା ପଡ଼ିଲେ ଠିକ୍ ହେବ। ଦେଖନ୍ତୁ, ମୋର ଏବେ ମସଲା ବଟା ଚାଲିଛି। ମସଲା ବଟା ସରିଲେ ମୁଁ ମସଲା ଯେତେକ ପେଷ୍ଟ, ମସଲା ପେଷ୍ଟକୁ ତୋଳିକି ନେଉଛି। ତାପରେ ମୁଁ ଚୁଲି ପାଖକୁ ଆସିଲି। ଚୁଲିରେ ମୁଁ ଚୁଲି ଲଗାଇଲି ଆଗ, ତାପରେ ଫାଷ୍ଟ ପ୍ରଥମ କଡ଼େଇ ବସିକି ତେଲ ପକାଇଲି। ଆପଣମାନେ ଦେଖିପାରୁଥିବେ, ମୁଁ ତେଲ ପକାଇଲି। ଯେହେତୁ ମୋର ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ନିଜେ ହିଁ ହୋଇକିରି କରିବାକୁ ପ୍ରୋବ୍ଲେମ୍ ହେଉଛି। ତାପରେ ମୁଁ ସୋରିଷ ଜିରା ଫୁଟଣ ପକାଇଲି, ଲକ୍ଷ୍ୟ କରୁଥିବେ। ତାପରେ ମୁଁ ଏଠି ଟିକେ ସୋରିଷ ଜିରା ଟିକେ ଫୁଟିଗଲା ପରେ ମୁଁ ସେଠି ପରିବା ପକାଇବି। ପରିବାକୁ ପକାଇକି ପ୍ରଥମେ ଭାଜିବି। ପ୍ରଥମେ ଭାଜିଲା ପରେ ସେ ଯେଉଁ ପୋଇର ଆମର ଯେଉଁ ଲାଳ ଥାଏ, ସେଇଟା ପରିବା ଭାଜିଦେବି। ଭାଜିଦେଲା ପରେ ଟିକେ ଲାଳ କମିଯାଏ, ତରକାରୀ କଲେ ଏତେ ଲାଳୁଆ ଲାଳୁଆ ଲାଗେନି। ପରିବା ପକାଇକି ଚୁଲିରେ ମୁଁ ତ ଆପଣମାନଙ୍କୁ କ୍ଲିୟରଲି ଦେଖେଇ ପାରୁନି, ମୁଁ ଶୋଇକିରି ହେଲେ କାମ କରୁଛି ତ। ପାଣି ଉଠିଲାଣି, ସେ କେତେବେଳେ ଆସିବ ଧରିବ ନାହିଁ ନା। ଏ ବୁଢ଼ାଟା ମତେ ସେଠୁ ଗାଡ଼ିଆଟା ସେମିତି ପଡ଼ିଛି ତ, ପଇସା ଖର୍ଚ୍ଚ କରିଛି। ସେ ଗଣ୍ଡାଏ ନେଇଗଲେ ତମର ଗୋଟେ ନା ଗଣ୍ଡାଏ ନେଖା ନବ। କ'ଣ ଖରାପ କରୁଛି ସେଠି? ଆଉ କ୍ଷୀର ଭରିକି ଆସେ ବଇଛନ୍ତି ଧରିବ। ପରିବାକୁ ଭାଜିଲି। ମୁଁ ଯଦି ପୁରେଇଲି, କାଳିଆ ମତେ ପାଟି କରିବ ନା। ନିହାତି 5 ମିନିଟ୍ ଖଣ୍ଡେ ସେତେ କିଏ କହିଲା? ଦେଖିବି ତ ପରିବା ଭାଜି ହେଇଗଲା। ସେତେ କାମ ହେଇନି, ସେ ସେଇଦିନ ଡେରି ହେଲେ ନହେଲେ ଆସନ୍ତେନି ଭାରି ନା। ଆଉ ସେଠିକି ଯେ ମସଲା ପକେଇ ଆଡ଼େ ମସଲା କ'ଣ ପକେଇବି? ପରିବା ଏବେ ଭାଜୁଛି। ତାପରେ ମୁଁ ମସଲା ପକେଇଲି। ମୁଁ ସେଥିରେ କେବଳ ସୋରିଷ ଜିରା ଆଉ ଲଙ୍କାଟା ପକେଇନି। ସୋରିଷ ଜିରା, ପିଆଜ, ରସୁଣ, କେବଳ ଏତିକି ମସଲା। କିଛି ମସଲା ପାଉଡ଼ର ବି ୟୁଜ୍ କରିବେନି, କାରଣ ଏ ମସଲା ପାଉଡ଼ର ୟୁଜ୍ କଲେ ତରକାରୀର ଟେଷ୍ଟ କିଛି ଲାଗେନି। କେବଳ ଆପଣ ଯେଉଁ ଏଇ ମସଲା ହିଁ ୟୁଜ୍ କରିବେ ସବୁଥିରେ, ଯେକୌଣସି ବି ଜିନିଷ କରନ୍ତୁ, ମସଲା ପାଉଡ଼ର ହିଁ ୟୁଜ୍ କରିବେନି। ଦେଖିବେ, ମସଲା ବିନା ମସଲା ମସଲା ପାଉଡ଼ରରେ ତରକାରୀ କରନ୍ତୁ, ଯାହା ବି ଯେକୌଣସି ତେଲ କରନ୍ତୁ, ଭଲ ଲାଗେନି। ଏଇ ଯେଉଁ ମସଲା ପାଉଡ଼ର ୟୁଜ୍ କଲେ ଆପଣ ଭାବୁଥିବେ ବହୁତ ଟେଷ୍ଟି ହେବ, କିନ୍ତୁ ଏଇଟା ଟେଷ୍ଟି ହୁଏନି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ତ ଲଙ୍କା ଯେହେତୁ ବାଟିନି, ଏବେ ଲଙ୍କା ପାଉଡ଼ର ପକାଇବି। ଲଙ୍କା ପାଉଡ଼ର ନ ପକାଇଲେ ରାଗ ରାଗ କେମିତି ହେବ? ଲଙ୍କା ମୁଁ ବାଟିନି, କାରଣ ମୁଁ ଶିଳରେ ବାଟିଥିଲି ନା। ଆଜି କ'ଣ ଗାଡ଼ି ପୂଜା? ହଳଦୀ ପକାଇଲି। ଓ, ଆଜି ଆଜି କିଣା ହେଇଥିଲା। ଓ ନେ ଭୋଗ ନେ। ଖାଲି ଆଜି ବୁଲୁଛି, ଭୋଗ ହେଲା ବେଳକୁ ତୁ କୁଣ୍ଡରେ ହାତ ପୁରେଇକିରି ଖାଉ। ଏଇ ରଖିଦେ। ହଳଦୀ ଟିକେ କଷିଦେଲା ପରେ ତାପରେ ଲଙ୍କା ପାଉଡ଼ର ପକାଇବି। ଆଉ ଦୁଇଟା ଚାଲ ଚାଲ ଚାଲ। ଅନୁସାରେ ଲଙ୍କା ନେବେ। ଯିଏ ଆପଣଙ୍କ ଘରେ ଆପଣ ଜାଣିଥିବେ ରୋଷେଇ କରୁଛନ୍ତି, ଆପଣ ଯେତିକି ବି ଯିଏ ରାଗ ଖାଉଥିବେ। ଆମ ଆମ ଫ୍ୟାମିଲିରେ ବହୁତ ରାଗ ଖାଆନ୍ତି, ତ ଆମେ ବହୁତ ରାଗ ନେବା। କି କମ୍ ଖାଆନ୍ତି ତ କମ୍ ରାଗ ନେବା। କି ଆପଣମାନେ ଯଦି ଶୁଖିଲା ଲଙ୍କା ବାଟିଲେ ବି ସେ ସେଇ ହିସାବରେ ଗୋଟେ ଦୁଇଟା, ଯିଏ ବି ଯେମିତି ରାଗ ଖାଉଥିବେ ସେମିତି ବାଟିବେ। ତ ମସଲାକୁ ମୁଁ ଟିକେ କଷିଥିଲି। ମସଲାଟା ଯେତେ ସୋରିଷ ମସଲା ନା ଟିକେ ମୁଁ ଏ ପରିବା ଉପରେ ସବୁବେଳେ ସୋରିଷ ମସଲାକୁ କଷେ, କାରଣ ସେ ଖାଲି ସୋରିଷ ମସଲାକୁ କଷିଲେ ଜାଣି ହେବନି, କାଳେ ପିତା ଲାଗିବ। ସୋରିଷ ମସଲାଟା ବେଶୀ କଷାଲେ ପିତା ଲାଗେ ନା। ମୁଁ ସବୁବେଳେ ସେଥିଲାଗି ପରିବା ଉପରେ ପକେଇକିରି କଷେ। ମୁଁ କିନ୍ତୁ ଏଇ ପ୍ରୋସେସ୍ରେ ରୋଷେଇ କରେ। ସୋରିଷ ମସଲାରେ ପରିବା ଉପରେ ପକେଇ କଷିଲେ ସୋରିଷ ମସଲାଟା ଟେଷ୍ଟ ଲାଗେ। କଡ଼େଇରେ ରୋଷେଇ କରୁଛି। ଦେଖନ୍ତୁ ତାର ଲୁକ୍ଟା କେମିତି ଆସୁଛି। ଏବେ ଏବେ ଯାଇକି ମୁଁ କଷୁଛି। ଟିକେ ପାଣି ଦେଇକି ମୁଁ କଷେ। ବାଟଣ ପାଣି ଯେତିକି ବି ଥିଲା ସେଥିରେ ଦେଇ ଦେଇକି କଷିଲେ ସେ ମସଲାଟା ସିଝିଲେ ହିଁ ଟେଷ୍ଟ ଲାଗିବ। ତାପରେ ଏଇ କଷିଗଲେ, ଶୁଖିଲା ଶୁଖିଲା ହେଇଗଲା ପରେ କଷିବେ ମସଲାଟା ପୁରା ଆଳୁ ଆଉ ପୋଇ ସାଥିରେ ମିଶି ମାନେ ମିଶିଗଲା ପରେ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ like, share, comment, subscribe please ଦୟାକରି କରନ୍ତୁ।